ଇତିହାସ କେବଳ ତାରିଖ ଓ ଘଟଣାର ସଂଗ୍ରହ ନୁହେଁ। ଇତିହାସ ହେଉଛି ଗୋଟେ ଜାତିର ସ୍ମୃତି। ଭାରତର ପୂର୍ବ ଉପକୂଳରେ ଏକ ପବିତ୍ର ଭୂମି, ଯେଉଁଠାରେ ଧର୍ମ ଥିଲା ଜୀବନ, ଭାଷା ଥିଲା ଆତ୍ମା ଆଉ ସ୍ୱାଭିମାନ ଥିଲା ପରିଚୟ। ସେହି ଭୂମିର ନାମ କଳିଙ୍ଗ। ଏକ ସମୟ ଥିଲା, ଯେତେବେଳେ ଏହି ଭୂମିର ସୀମା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ପ୍ରସାରିତ ଥିଲା, ଯେଉଁଠାରେ ଓଡ଼ିଆ ମାଟିର ସନ୍ତାନ ମୁଣ୍ଡ ଉଚ୍ଚ କରି ଚାଲୁଥିଲେ। କିନ୍ତୁ ସମୟ ସବୁବେଳେ ସମାନ ରହେ ନାହିଁ। ଗୋଟେ ଜାତି, ଯାହାର ନିଜ ଭାଷା ଥିଲା, ନିଜ ସଂସ୍କୃତି ଥିଲା, ନିଜ ଇତିହାସ ଥିଲା, ସେହି ଜାତି ଏକ ଦିନ ନିଜ ପରିଚୟ ହରାଇବାକୁ ବସିଲା। ଏହା କେବଳ ଓଡ଼ିଶାର କାହାଣୀ ନୁହେଁ। ଏହା ହେଉଛି 368 ବର୍ଷର ସଂଘର୍ଷ, ଅପମାନ ଓ ଅଦମ୍ୟ ସାହସର କାହାଣୀ। ଏହା ହେଉଛି ଏକ ହରାଇ ଯାଇଥିବା ପରିଚୟର ପୁନର୍ଜନ୍ମର କାହାଣୀ। 1568 ମସିହା ଓଡ଼ିଆ ଇତିହାସର ସବୁଠାରୁ ଅନ୍ଧକାର ଅଧ୍ୟାୟ। ଏହି ବର୍ଷଟି କେବଳ ଗୋଟିଏ ଯୁଦ୍ଧ ନେଇ ଆସିନଥିଲା, ଏହା ନେଇ ଆସିଥିଲା ଏକ ଜାତିର ସ୍ୱାଧୀନତାର ଶେଷ ସୋପାନ।